ଅବ୍ୟବହାରକୁ ନେଇ ଗଠିତ ହୋଇଥିବା କର୍ମଶିବିର। ଗତ ଶନିବାର ଦିନ ଭୁବନେଶ୍ୱରରେ ଥିବା ବ୍ଲୋସମ୍ ସ୍କୁଲରେ ଶିଶୁ ଦୁର୍ବ୍ୟବହାରକୁ ନେଇ ଏକ କର୍ମଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଉଭୟ ଶିକ୍ଷକ ଓ ଅଭିଭାବକଙ୍କୁ ନେଇ ଗଠିତ ହୋଇଥିଲା। ଏହି ଶିବିରରେ ଖ୍ୟାତିସମ୍ପନ୍ନ ମନସ୍ତତ୍ତ୍ୱବିତ୍ ଡକ୍ଟର ପିକେ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ବର୍ତ୍ତମାନ ସମାଜରେ ଘଟୁଥିବା ଶିଶୁ ଅପବ୍ୟବହାର ଦେଖାଇବା ସହ ଶିଶୁମାନଙ୍କ ନିମନ୍ତେ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ସଠିକ ଓ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ବିଷୟରେ କହିଥିଲେ। ଏହି ଶିବିରଟି ବ୍ଲୋସମ୍ ସ୍କୁଲର ପ୍ରତିଷ୍ଠାତା ମିଷ୍ଟର ତୌରାଜ ମୋଗଭେଲପୋର ଦ୍ୱାରା ଗଠିତ ହୋଇଥିଲା। ଉକ୍ତ ଶିବିର ଦ୍ୱାରା ଶିଶୁ ଅପବ୍ୟବହାର ନିବାରଣ କରିବା ସହ ଅଭିଭାବକମାନଙ୍କୁ ଶିଶୁମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଉପରେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଥିଲା। ପ୍ରଫେସର ରଥ ମଧ୍ୟ ଛାତ୍ରମାନେ କିପରି ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିପାରିବେ ତାହା ଉପସ୍ଥାପନ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟାପିକା ମିଷ୍ଟର ସୀମିତା ପଣ୍ଡା ନିଜର ଅଭିଭାଷଣ ପ୍ରଦାନ କରି ଗଠିତ ହୋଇଥିବା ଶିବିରର ସମାପ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।